ବିଛା ସଂକ୍ରାନ୍ତି। ବିଛା ସଂକ୍ରାନ୍ତିର ନାମ ମନ୍ଦାକିନୀ। ସଂକ୍ରାନ୍ତି ପୁରୁଷ ଶ୍ୟାମଳ ବର୍ଣ୍ଣର ବସ୍ତ୍ର ପରିଧାନ କରି ବକୁଳ ଫୁଲ ମାଳା ଗଳାରେ ଲମ୍ବାଇ ଖଡ଼ଗ ଧାରଣ କରି ଚାଉଳ ଭକ୍ଷଣ ପୂର୍ବକ ପରାହା ବାହନରେ ଦକ୍ଷିଣକୁ ମୁଖ କରି ଐଶ୍ୱନ୍ୟ ଦୃଷ୍ଟି ଦେଇ ପଶ୍ଚିମ ଦିଗକୁ ଗମନ କରିବେ। ବିଛା ସଂକ୍ରାନ୍ତିର ପାଣିପାଗ। ଚଳିତ ସଂକ୍ରାନ୍ତ ଅର୍ଣ୍ଣବ ସଞ୍ଚାର ହେତୁ ବହୁ ଜଳବୃଷ୍ଟିର ସମ୍ଭାବନା ଅଛି। ସଂକ୍ରାନ୍ତି ଅଗ୍ନିମଣ୍ଡଳରେ ଅବସ୍ଥାନ କରୁଛନ୍ତି। ଦେଶ ତଥା ରାଜ୍ୟର ଉତ୍ତର ପୂର୍ବ ଭାଗରେ ଭୂମିକମ୍ପ, ଭୂସ୍ଖଳନ, ରେଳ ବିମାନ ତଥା ବୃହତ୍ ଜଳଯାନ ଦୁର୍ଘଟଣା ତଥା ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ବହୁ ଜନଜୀବନ ତଥା କ୍ଷୟକ୍ଷତିର ସୂଚନା ମିଳୁଛି। ନଭେମ୍ବର 18ରୁ 23, 26ରୁ 30, ଡିସେମ୍ବରରେ 4ରୁ 7 ଏବଂ ଡିସେମ୍ବର 11ରୁ 14 ମଧ୍ୟରେ ଲଘୁବଳୟ ଓ ଲଘୁଚାପ ସୃଷ୍ଟି ହୋଇ ବର୍ଷା, ବନ୍ୟା ତଥା ଘୂର୍ଣ୍ଣିବାତ୍ୟାର ପ୍ରଭାବ ଦେଖାଯିବ। ବିଶେଷତଃ ଚଳିତ ମାସରେ ପାଗ ଶୁଖିଲା ରହିବା ସହିତ ଖରାଟିଆ ପାଗ ଅନୁଭବ ହେବ। ଦେଶ ତଥା ରାଜ୍ୟର ଉତ୍ତର ଭାଗରେ ଶୀତ ପ୍ରକୋପ, ଶୀତଳ ଲହରୀ ବୃଦ୍ଧି ପାଇବ। ଶୁଭାଶୁଭ। ଚଳିତ ମାସରେ 5ଟି ଭୌମବାର ଭୋଗଦେଶ ତଥା ରାଜ୍ୟ ପାଇଁ ଶୁଭପ୍ରଦ ନୁହେଁ। ଚଳିତ ମାସରେ ଜଳ ସଙ୍କଟ ଅନୁଭୂତ ହେବ। ଅସାମାଜିକ ତଥା ରାଷ୍ଟ୍ରବିରୋଧୀ କାର୍ଯ୍ୟକଳାପ ବୃଦ୍ଧି ପାଇବ। ସରକାର ଅପରାଧ ଦମନ ନୂତନ ନୀତି କାର୍ଯ୍ୟକାରୀ ଦ୍ୱାରା ସଫଳ ହେବେ। ଶିକ୍ଷା କ୍ଷେତ୍ରରେ ବଡ଼ ଧରଣର ପରିବର୍ତ୍ତନ ଦେଖାଯାଇପାରେ। କ୍ଷୁଦ୍ର ଉଦ୍ୟୋଗ କ୍ଷେତ୍ରରେ ବିଶେଷ ଉନ୍ନତି ପରିଲକ୍ଷିତ ହେବ। ପଡ଼ୋଶୀ ରାଷ୍ଟ୍ରଙ୍କ ସହିତ ସୀମା ବିବାଦ ଦେଖାଯିବ। ପନିପରିବା ଉତ୍ପାଦନ ଉତ୍ତମ ହେବ। ଚଳିତ ମାସରେ ପଶୁପକ୍ଷୀ ତଥା ବନ୍ୟଜନ୍ତୁଙ୍କ ପ୍ରତି ବିବାଦ ଅଛି। ସୁବର୍ଣ୍ଣ, ଚାନ୍ଦି ତଥା ମୂଲ୍ୟବାନ ଧାତୁର ମୂଲ୍ୟ ହ୍ରାସ ଘଟିବ।